ଆଜି ସକାଳୁ ମୁଁ କାହା ମୁହଁ ଦେଖି ଉଠିଥିଲି ସେଇଟା ତ ମୋତେ ଜଣା ନାହିଁ। ଏଇ କଥାଟା ମୁଁ କ'ଣ ପାଇଁ କହୁଛି ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ହିଁ ଜାଣିବେ। ସକାଳୁ ଉଠିକି ରେଡ଼ି ହେଇକି କଲେଜ ବାହାରିଲା ବେଳକୁ ଏଠି ଆମର ଏଇ ଯେଉଁ ପୁରୁଣା ଗଛଟି ବିକ୍ରି ହେବାର ଥିଲା ସେଠି ରେଟ୍ ଫାଇନାଲ୍ ହେଉଥିଲା ଆମର। ଆଉ ତା ଭିତରେ ଏଠି ମାଛବାଲା ପଳେଇ ଆସିଥିଲା, ବୋଉ ଚୁଙ୍ଗୁଡ଼ି ରଖିଦେଇଥିଲା। ମୁଁ କଲେଜ ଆସିଲା ବେଳେ ତାକୁ କହିଲି କି ମୁଁ ଆସିଲା ବେଳକୁ ତୁ ପୋଇ ପକେଇକି ଯେମିତି ଚୁଙ୍ଗୁଡ଼ିକୁ ଭଲ ଭାବରେ ଝୋଳ କରିଦେଇଥିବୁ। ତାପରେ ଆମେ ଭାଇ ଭଉଣୀ 3 ଜଣ ବାହାରି ପଡ଼ିଲୁ। ମୁଁ ଯିବି କଲେଜ ଆଉ ଭାଇ ଭଉଣୀ ଯିବେ ମେଡ଼ିକାଲ। ଦେଇକୁ ମେଡ଼ିକାଲରେ ଛାଡ଼ି ସାରିଲା ପରେ ମୋତେ ନେଇ ନନା ଅଧା ବାଟେ ଛାଡ଼ିଦେଲା। ମୁଁ ସେଠୁ ମ୍ୟାଜିକ୍ ଧରିକି ଏବେ ଗୋପରେ ପହଞ୍ଚିଗଲି। ତାପରେ ଏବେ ଆମେ ପହଞ୍ଚିଗଲେ ଆମ ତୁଳସୀ ମହିଳା ମହାବିଦ୍ୟାଳୟରେ। କଲେଜରେ ପହଞ୍ଚି ସାରିଲା ପରେ ଆଉ କ'ଣ ବା ଅଛି, ସାଙ୍ଗ ପିଲାଙ୍କ ସହିତ ଟିକେ ମସ୍ତି ଆଉ ଖଟି କରିକି ବାଜ୍ୟ ଗପ ସବୁ ନ ଗପିଲେ କ'ଣ ଆମ ମନ ସବୁ ଭରିବ। ତା ଭିତରେ ହେଇଯାଇଥିଲା ଏକ୍ଜାମ ଟାଇମ୍। ଏକ୍ଜାମ ଦେଇକି ଆସି ସାରିଲା ପରେ ଏଠି ମୋ ସାଙ୍ଗର ମୋର ଟିକେ ଫଟୋ ଉଠାଉଥିଲୁ ଆଉ କଲେଜକୁ ଟିକେ ମନ ଭରିକି ଦେଖୁଥିଲି, କାହିଁକି ନା ଆଉ କିଛି ଦିନ ପରେ କଲେଜରୁ ବିଦାୟ ନେବାର ଅଛି। ଏଇଥିପାଇଁ କହୁଥିଲି କି ଆଜି ସକାଳୁ ମୁଁ କାହା ମୁହଁ ଦେଖି ଆସିଛି, କାହିଁକି ନା ଆଜି ସବୁ ମୋ ମନ ପସନ୍ଦର ଜିନିଷ ହିଁ ଖାଉଛି। ଆସିଲା ବେଳେ ହଠାତ୍ କିନା ଦେଇ କହିଲା କି ମୁଁ ପଇସା ପଠେଇ ଦଉଛି, ତୁ ବିରିୟାନୀ ଖାଇଦେବୁ ଆଉ ନନା ପାଇଁ ଗୋଟେ ବିରିୟାନୀ ନେଇକି ପଳେଇ ଆସିବୁ। ସେଠି ମନ ଖୁସିରେ ବିରିୟାନୀ ଖାଇସାରିଲା ପରେ ଏଠି ଘର ପାଖରେ ଆସି ପହଞ୍ଚିଗଲି। ଆସିଲା ବେଳକୁ ଗେଲିମା ମୋର ଅପେକ୍ଷା କରିଛନ୍ତି ମୋତେ ମୋ ପାଇଁ। ଏଇଟା ହେଉଛି ମୋର ରାତିର ଖାଇବା। ଚୁଙ୍ଗୁଡ଼ି ପୋଇ ପକେଇ ଝୋଳ ହେଇଥିଲା, ତା ସହିତ ଚିକେନ୍ କଷା, ପିଆଜ, ସଜ ପଖାଳ। ପାଗ ପୁରା ଜମିଯିବ। ତ ଆଜିର ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।